ହ୍ୟାଲୋ ପିଲାମାନେ, ଆଜି ଅଷ୍ଟମ ଶ୍ରେଣୀର ଏଇ ଏଇଟି ଇଟି ଆରମ୍ଭ କରିବା, ଯାହାକି ବ୍ୟାଙ୍କ କାରବାର ବା ବ୍ୟାଙ୍କିଂ। ପିଲାମାନେ, ତୁମେ ତାକୁ ନିଶ୍ଚିତ ଜାଣିଥିବ ବ୍ୟାଙ୍କ ବିଷୟରେ। ବ୍ୟାଙ୍କ ଏକ ଆର୍ଥିକ ଅନୁଷ୍ଠାନ, ଯେଉଁଠି ଟଙ୍କା ଦେଣ ନେଣ ହୁଏ, ଯେଉଁଠି ଟଙ୍କା ଡିପୋଜିଟ୍ କରାଯାଏ ଏବଂ ୱିଡ୍ରାଲ କରାଯାଏ। ତୁମେ ଜାଣିଥିବ ନିଶ୍ଚିତ। ଏଠାରେ ଟଙ୍କା ଜମା ହୁଏ ଏବଂ ଋଣ ଦିଆଯାଏ। ବ୍ୟାଙ୍କ ଏକ ଆର୍ଥିକ ଅନୁଷ୍ଠାନ, ଯେଉଁଠି ଟଙ୍କା ଦେଣ ନେଣ ହୁଏ। ଏଠାରେ ଟଙ୍କା ଜମା ହୁଏ ଓ ଋଣ ଦିଆଯାଏ। ମୂଲ୍ୟବାନ କାଗଜପତ୍ର, ହୀରା, ସୁନା ଇତ୍ୟାଦି ମୂଲ୍ୟବାନ ପଦାର୍ଥର ସୁରକ୍ଷା ପାଇଁ ବ୍ୟାଙ୍କର ସାହାଯ୍ୟ ନିଆଯାଇଥାଏ। ବ୍ୟାଙ୍କରେ ପଇସା ଜମା ରଖିଲେ ବ୍ୟାଙ୍କ ତରଫରୁ କିଛି ସୁଧ ମିଳେ। ବ୍ୟାଙ୍କରୁ ଋଣ ନେଲେ ବ୍ୟାଙ୍କକୁ କିଛି ସୁଧ ଦେବାକୁ ପଡ଼େ। ମାତ୍ର ଟଙ୍କା ଜମା ରଖିଲେ ଯେଉଁ ହାରରେ ସୁଧ ମିଳେ, ଟଙ୍କା ଋଣ ଆଣିଲେ ବ୍ୟାଙ୍କକୁ ତାଠାରୁ ଅଧିକ ହାରର ସୁଧ ଦେବାକୁ ପଡ଼େ। ଯଦି ଆମେ ବ୍ୟାଙ୍କରେ ଡିପୋଜିଟ୍ ରଖିଲେ, ତାହେଲେ ଆମକୁ ସୁଧ କମ୍ ଟିକେ ମିଳିବ। ଯଦି ଆମେ ଋଣ ଆଣିବା, ତାହେଲେ ଅଧିକା ଆମେ ସୁଧ ଆକାରରେ ବ୍ୟାଙ୍କକୁ ଦବା। ବ୍ୟାଙ୍କର ଇତିହାସ ଅର୍ଥର ଅଭିବୃଦ୍ଧି ସହିତ ନିବିଡ଼ ଭାବରେ ସମ୍ପୃକ୍ତ। ପୂର୍ବକାଳରେ ସାଧାରଣ ଲୋକ ତାର ସଞ୍ଚିତ ଧନକୁ ସମାଜର ଏକ ବଳବାନ ଲୋକ ଦାୟିତ୍ୱରେ ରଖୁଥିଲେ, ଯିଏ ସେହି ସଞ୍ଚିତ ଅର୍ଥକୁ ଆବଶ୍ୟକ କରୁଥିବା ଲୋକକୁ ଅଧିକ ସୁଧର ଋଣ ଦେଉଥିଲା। କାଳକ୍ରମେ ସେମାନେ ସାଧାରଣ ଲୋକଙ୍କ ଠାରୁ କମ୍ ସୁଧ ହାରରେ ଟଙ୍କା ଜମା ଗ୍ରହଣ କଲେ ଏବଂ ଅଧିକ ସୁଧ ହାରରେ ଋଣ ଦେବାକୁ ଲାଗିଲେ। ସେହି ବଳବାନ ଲୋକଙ୍କର ଅନୁଷ୍ଠାନକୁ ଘରୋଇ ବ୍ୟାଙ୍କ କୁହାଗଲା। ଭାରତ ସରକାର 14ଟି ବ୍ୟାଙ୍କକୁ ଜାତୀୟକରଣ କରିଥିଲେ। ବର୍ତ୍ତମାନ ଦେଶରେ ଥିବା ପ୍ରାୟ ସମସ୍ତ ବ୍ୟାଙ୍କ ଜାତୀୟକରଣ ବ୍ୟାଙ୍କ ଅଟନ୍ତି। ଜାତୀୟକରଣ ବ୍ୟାଙ୍କ ଗୁଡ଼ିକ ରିଜର୍ଭ ବ୍ୟାଙ୍କର ନିର୍ଦ୍ଦେଶରେ କାର୍ଯ୍ୟ କରନ୍ତି। ବ୍ୟାଙ୍କରେ ଟଙ୍କା ମୁଖ୍ୟତଃ ପାଞ୍ଚ ପ୍ରକାର ଆକାଉଣ୍ଟରେ ରହିଥାଏ। ବିଭିନ୍ନ ପ୍ରକାର ଆକାଉଣ୍ଟ ଅଛି। ସେ ଆକାଉଣ୍ଟ ଗୁଡ଼ିକ କଣ କଣ ହେଲା? ସେ ଆକାଉଣ୍ଟ ହେଲା ଚଳନ୍ତି ଆକାଉଣ୍ଟ ବା କରେଣ୍ଟ ଆକାଉଣ୍ଟ, ସଞ୍ଚୟ ବ୍ୟାଙ୍କ ଆକାଉଣ୍ଟ ବା ସେଭିଙ୍ଗସ ବ୍ୟାଙ୍କ ଆକାଉଣ୍ଟ, ମିଆଦୀ ଜମା ଆକାଉଣ୍ଟ ବା ଟର୍ମ ଡିପୋଜିଟ୍ ଆକାଉଣ୍ଟ, ପୌନଃପୁନିକ ଜମା ଆକାଉଣ୍ଟ ବା ରିକରିଂ ଡିପୋଜିଟ୍ ଆକାଉଣ୍ଟ, ନାବାଳକ କିମ୍ବା ନାବାଳିକା ପାଇଁ ଆକାଉଣ୍ଟ, ଆକାଉଣ୍ଟ ଫର ମାଇନର୍ସ। ଏହିପରି ଭାବରେ ବିଭିନ୍ନ ପ୍ରକାର ଆକାଉଣ୍ଟ ବ୍ୟାଙ୍କରେ ଖୋଲିବାର ସୁବିଧା ଅଛି। ସଞ୍ଚୟ ଆକାଉଣ୍ଟ କାଢିପାର, ଚଳନ୍ତି ଆକାଉଣ୍ଟ କାଢିପାର, ମିଆଦୀ ଜମା କାଢିପାର, ନହେଲେ ପୌନଃପୁନିକ ଜମା ଆକାଉଣ୍ଟ କାଢିପାର, ନାବାଳକ କିମ୍ବା ନାବାଳିକା ପାଇଁ ଆକାଉଣ୍ଟ, ଛୋଟ ପିଲାମାନଙ୍କ ପାଇଁ ଆକାଉଣ୍ଟ ଫର ମାଇନର୍ସ। ପିଲାମାନେ, ମନ ଦେଇ ଏଇ ଯୋଉ ବ୍ୟାଙ୍କିଂ ବିଷୟଟି ତୁମର ଅଛି ବା ଗଣିତଟି ଅଛି, ତା ଭଲ ଭାବରେ ମନ ଦେଇ ଶୁଣିବ, ଯାହାଦ୍ୱାରା ତୁମେ ବ୍ୟାଙ୍କିଂ ବା ବ୍ୟାଙ୍କ ବ୍ୟବସ୍ଥାର ସମସ୍ତ ସୁଧ ହିସାବ କିମ୍ବା ଆକାଉଣ୍ଟ କିପରି ଖୋଲାଯାଏ, ସେ ବିଷୟରେ ତୁମେ ଧାରଣା ପାଇପାରିବ ଏବଂ କେତେବେଳେ ସୁଧ ଦିଆଯାଏ ଆଉ କେତେ ଟଙ୍କାର ସୁଧ ମିଳେ, ଋଣ କିପରି ମିଳେ, ସେ ସବୁ ଆଲୋଚନା କରିବା। ଲକ୍ଷ୍ୟ କର, ସଞ୍ଚୟ ବ୍ୟାଙ୍କ ଆକାଉଣ୍ଟରେ ସୁଧ ହିସାବ। ସୁଧ ହିସାବଟା କିପରି କରାଯାଏ ତା ଲକ୍ଷ୍ୟ କର। ପଏଣ୍ଟ କରି ଦିଆଯାଇଛି ତୁମ ବହିରେ। ତାହେଲେ ଏକରେ ଅଛି, ପ୍ରତି ମାସର 10 ତାରିଖରୁ ସେଇ ମାସର ଶେଷ ତାରିଖ ପର୍ଯ୍ୟନ୍ତ ଆକାଉଣ୍ଟରେ ଥିବା ସର୍ବନିମ୍ନ ଅବଶେଷ ଜମାରାଶି ଉପରେ ସୁଧ ହିସାବ କରାଯାଏ। ପୁରା ପ୍ରତି ମାସର 10 ତାରିଖରୁ ସେଇ ମାସର ଶେଷ ତାରିଖ ପର୍ଯ୍ୟନ୍ତ। ମନେ ହେଲା କି ପିଲାମାନେ? ମନ ଦେଇ ୟାକୁ ଦେଖିବ। ବୋଲାଇ ଦେଖ, ସର୍ବନିମ୍ନ ଅବଶେଷ ଜମାରାଶିକୁ 10ର ଗୁଣିତକ ରୂପେ ନେଇ ହିସାବ କରାଯାଏ। ଯଦି ସର୍ବନିମ୍ନ ଅବଶେଷ ପରିମାଣ 560 ଟଙ୍କାରୁ 565 ଟଙ୍କା ମଧ୍ୟରେ ଥାଏ, ତେବେ ତାହାକୁ 560 ଟଙ୍କା ହିସାବରେ ଗ୍ରହଣ କରାଯିବ ଏବଂ ଯଦି ସର୍ବନିମ୍ନ ଅବଶେଷରେ ପରିମାଣ 565 ଟଙ୍କାରୁ 570 ଟଙ୍କା ମଧ୍ୟରେ ଥାଏ, ତେବେ ତାହାକୁ 570 ଟଙ୍କା ହିସାବରେ ଗ୍ରହଣ କରାଯିବ। 5 ଟଙ୍କା ପର୍ଯ୍ୟନ୍ତ ଜମାରାଶିରେ କୌଣସି ସୁଧ ମିଳେ ନାହିଁ। 5 ଟଙ୍କା ପର୍ଯ୍ୟନ୍ତ ଜମାରାଶିର କୌଣସି ସୁଧ ମିଳେ ନାହିଁ। ଟ୍ରିପୁଲ ଆଇରେ ଦେଖ, ପ୍ରତି ମାସର ସର୍ବନିମ୍ନ ଅବଶେଷ ଟଙ୍କାକୁ ନେଇ ମିଶାଇ ସୁଧ ହିସାବ ନିମିତ୍ତ ମୂଳଧନ ପି ସ୍ଥିର କରାଯାଏ। ପିଲାମାନେ, ଏଇ ପଏଣ୍ଟ ଗୁଡ଼ିକ ମନେ ରଖିବ, ଯାହାଦ୍ୱାରା ତୁମ ଗଣିତରେ ଏ ପଏଣ୍ଟ ଗୁଡ଼ିକ ଆସିବ। ତାକୁ ମନେ ରଖିଦେଲେ ତୁମେ ଗଣିତ ଗୁଡ଼ିକ ଠିକ ଭାବରେ କରିପାରିବ। ପ୍ରତି ମାସର ସର୍ବନିମ୍ନ ଅବଶେଷ ଟଙ୍କାକୁ ନେଇ ମିଶାଇ ସୁଧ ହିସାବ ନିମିତ୍ତ ମୂଳଧନ ପି ସ୍ଥିର କରାଯିବ। ଆଇଭିରେ ହେଲା ଉପରୋକ୍ତ ମୂଳଧନ ପାଇଁ ଏକ ମାସକୁ 1 ବିଭକ୍ତ 12 ବର୍ଷ ସରଳ ସୁଧ ହିସାବରେ କରାଯିବ, ହିସାବ କରାଯିବ। ସରଳ ସୁଧର ହିସାବ ପାଇଁ ପୂର୍ବରୁ ତୁମେ ଜାଣିଛ ସୂତ୍ର, I is equal to P R T by 100 ସୂତ୍ର ବ୍ୟବହାର କରାଯିବ। ଯେଉଁ ମାସରେ ଆକାଉଣ୍ଟ ରଦ୍ଦ ହେଲା, ସେ ମାସ ପାଇଁ ସୁଧ ହିସାବ କରାଯିବ ନାହିଁ। ଏ ପଏଣ୍ଟ ଗୁଡ଼ିକୁ ସବୁ ମନେ ରଖ। ଯେଉଁ ମାସରେ ଆକାଉଣ୍ଟ ରଦ୍ଦ ହେଲା ବା ତୁମେ ଆପ୍ଲିକେସନ ଦେଇ ଆକାଉଣ୍ଟକୁ ବନ୍ଦ କରିବାକୁ ଚାହୁଁଛ, ସେଇ ମାସର ସୁଧ ତୁମକୁ ମିଳିବ ନାହିଁ ବା ହିସାବ କରାଯିବ ନାହିଁ। ଭିଆଇରେ ହେଲା, ଯଦିଓ ପ୍ରତି ମାସ ପାଇଁ ସୁଧ ହିସାବ କରାଯାଏ, ତେବେ ବର୍ଷକୁ ଦୁଇଥର ମାତ୍ର, ବର୍ଷକୁ ଦୁଇଥର ମାର୍ଚ୍ଚ 31 ତାରିଖ ଓ ସେପ୍ଟେମ୍ବର 30 ତାରିଖରେ ଆକାଉଣ୍ଟଧାରୀଙ୍କ ପାସବୁକରେ ବ୍ୟାଙ୍କ ତରଫରୁ ସୁଧ ଜମା କରାଯାଏ। କେତେକ ବ୍ୟାଙ୍କରେ ଏହି ସୁଧର ହିସାବ ଜୁନ 30 ତାରିଖ ଓ ଡିସେମ୍ବର 31 ତାରିଖରେ କରାଯାଇଥାଏ। ଷ୍ଟେଟ୍ ବ୍ୟାଙ୍କ ଅଫ ଇଣ୍ଡିଆ ତରଫରୁ ସଞ୍ଚୟ ବ୍ୟାଙ୍କ ଆକାଉଣ୍ଟ ପାଇଁ ସୁଧର ହାର ବାର୍ଷିକ 3.5 ଶତକଡ଼ା, ଯାହାକି ବର୍ଷକୁ ଦୁଇଥର ଦିଆଯାଇଥାଏ। ପୋଷ୍ଟ ଅଫିସରେ ସଞ୍ଚୟ ଆକାଉଣ୍ଟ ପାଇଁ ସୁଧର ହାର ମଧ୍ୟ ବାର୍ଷିକ 3.5 ଶତକଡ଼ା ରଖାଯାଇଛି। ପିଲାମାନେ, ତୁମ ପାଖରେ ବା ତୁମ ଘରେ ଯେଉଁ ପାସବୁକ୍ ଥିବ, ତାକୁ ଲକ୍ଷ୍ୟ କରିବ କେଉଁ ମାସରେ ଇଣ୍ଟରେଷ୍ଟ ଲୋଡ୍ ହେଇଛି, ଇଣ୍ଟରେଷ୍ଟ ଲେଖା ହେଇଥିବ, ଇଣ୍ଟରେଷ୍ଟ କେତେ ଟଙ୍କା ଆସିଛି ଏବଂ କେଉଁ ମାସରେ ଆସିଛି, ତୁମେ ନିଶ୍ଚିନ୍ତ ତୁମର ଧାରଣା ହେବ। କାରଣ ମାର୍ଚ୍ଚ 31 ତାରିଖ ଆଉ ସେପ୍ଟେମ୍ବର 30 ତାରିଖ, କେତେକ ବ୍ୟାଙ୍କ ବି 30 ତାରିଖ, ଜୁନ 30 ତାରିଖ ଆଉ ଡିସେମ୍ବର 31 ତାରିଖରେ ସୁଧ ଜମା କରନ୍ତି। ତାର ଅନୁଶୀଳନୀ ଏଇଠି ଏଇଠି ଆରମ୍ଭ କରିବା। 1 ଠାରୁ 3 ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ସମାଧାନ ପାଇଁ ଯେକୌଣସି ଦୁଇଟି ଜାତୀୟକରଣ ବ୍ୟାଙ୍କ ସାହାଯ୍ୟ ନେଇପାର। ଜାତୀୟକରଣ ବ୍ୟାଙ୍କ ସାହାଯ୍ୟ ନେଇପାର ଅର୍ଥ, ତୁମେ ଯେଉଁ ପାସବୁକ୍ ତୁମ ଘରମାନଙ୍କର ଥିବ, ସେ ପାସବୁକ୍ କୁ ଚେକ୍ କଲେ ତୁମେ ଜାଣିପାରିବ କେବେ ସୁଧ ଦିଆହଉଛି ଆଉ କେତେ ପରସେଣ୍ଟ ସୁଧ ଦିଆଯାଉଛି। 1 ନମ୍ବର ପ୍ରଶ୍ନ ଅଛି, ସର୍ବନିମ୍ନ କେତେ ଟଙ୍କା ଦେଇ ବ୍ୟାଙ୍କରେ ଏକ ଆକାଉଣ୍ଟ ଖୋଲାଯାଇ ପାରିବ? ତୁମର ବହିର ତଥ୍ୟ ଅନୁସାରେ କେତେ ଦେବାକୁ ପଡ଼ିବ? ତାକୁ ଲକ୍ଷ୍ୟ କର ପ୍ରଶ୍ନଟି। 1 ନମ୍ବର ଉତ୍ତର ହେଲା, ସର୍ବନିମ୍ନ 100 ଟଙ୍କା ଦେଇ ବ୍ୟାଙ୍କରେ ଏକ ଆକାଉଣ୍ଟ ଖୋଲାଯାଇ ପାରିବ। ପିଲାମାନେ, 100 ଟଙ୍କା ଦେଇ, ବହିର ତଥ୍ୟ ଅନୁସାରେ 100 ଟଙ୍କା, କିନ୍ତୁ ବର୍ତ୍ତମାନ ସରକାରଙ୍କର ବ୍ୟବସ୍ଥା ଅନୁସାରେ ଜିରୋ ଆକାଉଣ୍ଟରେ ବି ଆକାଉଣ୍ଟ ଖୋଲି ହେଉଛି, ବିନା ଟଙ୍କାରେ ଆକାଉଣ୍ଟ ଖୋଲି ହେଉଛି। କିନ୍ତୁ ବହିର ତଥ୍ୟ ଦିଆଯାଇଛି କଣ? 100 ଟଙ୍କା ଦେଇ ବ୍ୟାଙ୍କ ଏକ ଆକାଉଣ୍ଟ ଖୋଲାଯାଇ ପାରିବ। ତାପରେ 2 ନମ୍ବର ଅଛି, ଚେକ୍ ଦେଇ ବ୍ୟାଙ୍କରୁ ଟଙ୍କା ଉଠାଇବା ପରେ ଆକାଉଣ୍ଟରେ ଅତି କମରେ କେତେ ଟଙ୍କା ରହିବା ଦରକାର? 2 ନମ୍ବର ପ୍ରଶ୍ନ ପିଲାମାନେ ବହିରେ ଦେଖିବ। ଚେକ୍ ଦେଇ ବ୍ୟାଙ୍କରୁ ଟଙ୍କା ଉଠାଇବା ପରେ ଷ୍ଟେଟ୍ ବ୍ୟାଙ୍କର 1000 ଟଙ୍କା ରହିବା ଦରକାର ଆକାଉଣ୍ଟରେ, କିନ୍ତୁ ଅନ୍ୟ ବ୍ୟାଙ୍କ ମାନଙ୍କରେ ଆକାଉଣ୍ଟରେ 500 ଟଙ୍କା ରହିବା ଦରକାର। ଯେତେବେଳେ ଚେକ୍ ଦେଇ ତୁମେ ଟଙ୍କା ଉଠେଇବ, ସେତେବେଳେ ଷ୍ଟେଟ୍ ବ୍ୟାଙ୍କରେ 1000 ଟଙ୍କା ରହିବା ଦରକାର ଆକାଉଣ୍ଟରେ, କିନ୍ତୁ ଅନ୍ୟ ବ୍ୟାଙ୍କରେ କେତେ ରହିବ? 500 ଟଙ୍କା ରହିବା ଦରକାର। 3 ନମ୍ବର ପ୍ରଶ୍ନ ଅଛି, ବର୍ଷକୁ କେତେ ଥର ସଞ୍ଚୟ ବ୍ୟାଙ୍କ ଆକାଉଣ୍ଟ ପାଇଁ ବ୍ୟାଙ୍କ ସୁଧ ହିସାବ କରେ? ବର୍ତ୍ତମାନ ତାକୁ ଆଲୋଚନା କଲେ। ଲକ୍ଷ୍ୟ କର 3 ନମ୍ବର, ବର୍ଷକୁ ଦୁଇଥର ସଞ୍ଚୟ ବ୍ୟାଙ୍କ ଆକାଉଣ୍ଟ ପାଇଁ ବ୍ୟାଙ୍କ ସୁଧ ହିସାବ କରେ। ବ୍ୟାଙ୍କ ଆକାଉଣ୍ଟ ପାଇଁ ବ୍ୟାଙ୍କ ସୁଧ ହିସାବ କରେ କେବେ? ମାର୍ଚ୍ଚ ଆଉ ସେପ୍ଟେମ୍ବର, ଡିସେମ୍ବର ଏବଂ ଜୁନ। ଫାଇନାନ୍ସିଆଲ ଏଣ୍ଡିଂ ହେଲା କୋଉଟା? ମାର୍ଚ୍ଚ ଆଉ ସେପ୍ଟେମ୍ବର। ମାର୍ଚ୍ଚ ହେଲା ଫାଇନାନ୍ସିଆଲ ଏଣ୍ଡିଂ ଆଉ ଏସ୍ ହେଲା ତାର ହାଫ ଇୟରଲି, ସେପ୍ଟେମ୍ବର। ମାର୍ଚ୍ଚ ଆଉ ସେପ୍ଟେମ୍ବର ଏବଂ ବର୍ଷ ଶେଷ ବା ଡିସେମ୍ବର ଲାଷ୍ଟ, ଆଉ ତାର 6 ମାସ ହେଲେ କେତେ ହଉଛି? ଜୁନ ହଉଛି। ତେଣୁକରି ଡିସେମ୍ବର ଆଉ ଜୁନ। 4 ନମ୍ବର ପ୍ରଶ୍ନ ଦେଖ, ଇଏରେ ଅଛି, ଜଣେ ବ୍ୟକ୍ତି 500 ଟଙ୍କା ଦେଇ ଅପ୍ରିଲ 11 ତାରିଖରେ ଏକ ଆକାଉଣ୍ଟ ଖୋଲିଲେ। ଯଦି ଜୁନ ମାସ ଶେଷ ସୁଦ୍ଧା ସେ ବ୍ୟାଙ୍କରୁ ଟଙ୍କା ଉଠାଇ ନଥାନ୍ତି ବା ଟଙ୍କା ଜମା ରଖି ନଥାନ୍ତି, ତେବେ 6 ଶତକଡ଼ା ସୁଧ ହିସାବରେ ସେ ଜୁନ ମାସ ଶେଷରେ କେତେ ସୁଧ ପାଇବେ? 4 ନମ୍ବର ଏ ର ଉତ୍ତର ହେଲା, ଅପ୍ରିଲ ମାସର 10 ତାରିଖ ଡିପୋଜିଟ୍ ପରିମାଣ ଉପରେ ସୁଧ ହିସାବ ହେଇଥାନ୍ତା। କିନ୍ତୁ ଯଦି 11 ତାରିଖ ଡିପୋଜିଟ୍ ହେଇଛି, ତାହେଲେ ଆଉ ସୁଧ ହିସାବ ହେବ ନାହିଁ। 10 ତାରିଖ ବ୍ୟାଙ୍କର ନିୟମ ରହିଛି। ତେଣୁ ମେ ମାସର ସର୍ବନିମ୍ନ ଅବଶେଷ କେତେ ହେଲା? 500 ଟଙ୍କା। ଜୁନ ମାସର ସର୍ବନିମ୍ନ ଅବଶେଷ କେତେ ହେଲା? ସେ 500 ଟଙ୍କା। ତା ଲକ୍ଷ୍ୟ କର, ଡାହାଣ ପଟରେ ଏଠି ଗୋଟେ କଲମ କରିଦେଇଛି ତୁମେ ମାନେ ବୁଝିବା ପାଇଁ। ତାର ମାସର ନାମ ହେଲା ଅପ୍ରିଲ, ମେ, ଜୁନ। ସର୍ବନିମ୍ନ ଅବଶେଷ ହେଲା କେତେ? ଅପ୍ରିଲ ମାସ ଶୂନ ଦିଆହେଇଛି। କାରଣ ଅପ୍ରିଲ ମାସ ଶୂନ କାହିଁକି ଦେଇଛି ଏଠି? କାରଣ 10 ତାରିଖ ଯଦି ହେଇଥାନ୍ତା ଡିପୋଜିଟ୍, ତାହେଲେ ସୁଧ ହିସାବ ହେଇଥାନ୍ତା। ଏଠାରେ 11 ତାରିଖ ହୋଇଥିବାରୁ ଆଉ ସୁଧ ହିସାବ ହେବ ନାହିଁ। ଅପ୍ରିଲ ମାସଟା ଆଉ ସୁଧ ବ୍ୟାଙ୍କ ଦେବ ନାହିଁ। ମେ ମାସରେ କେତେ ରହିଲା? 500 ଟଙ୍କା। ମେ ମାସରେ 500 ଟଙ୍କା ସର୍ବନିମ୍ନ ଅବଶେଷ। ଯଦି ଉଠେଇଲନି କିମ୍ବା ଡିପୋଜିଟ୍ କଲ ନାହିଁ, ସେ 500 ଟଙ୍କା ରହିଲା। ଜୁନ ମାସରେ ବି ସେ 500 ଟଙ୍କା। ଜୁନ ମାସରେ ବି ହେଲା ଯେଉଁ 500 ଟଙ୍କା ମେ ମାସରେ ଥିଲା, ଜୁନ ମାସରେ ବି ସେଇ 500 ଟଙ୍କା। ଆଉ ଉଠା ହେଇନି କି ଡିପୋଜିଟ୍ ହେଇନାହିଁ। ତାହେଲେ କେତେ? ଏପ୍ରିଲ ମାସ, ମେ ମାସ, ଜୁନ ମାସ। ତାହେଲେ ଯୋଉ ଦିଟା ଯାକ ରହିଲା, ଇଏ ଗୋଟେ ମାସ, ଇଏ ଗୋଟେ ମାସ, ଇଏ ଗୋଟେ ମାସ, ତାହେଲେ ଗୋଟେ ମାସରେ କେତେ ହେଲା? ଜୁନ ମାସ ସୁଦ୍ଧା 1000 ଟଙ୍କା। 500 500 ହେଲା 1000 ଟଙ୍କା। ତାହେଲେ ମୂଳଧନ ଆମର ପି ହେଲା କେତେ? 1000 ଟଙ୍କା। ସମୟ ହେଲା ଟି ହେଲା କେତେ? ଏକ ମାସ। ଏକ ମାସଟା ହଉଛି ଏକ ତ 12 ବର୍ଷ। ବର୍ତ୍ତମାନ ଆମେ ଆଲୋଚନା କରି ଆସିଲେ। ସୁଧର ହାର ବହିରେ ଦିଆଯାଇଛି କେତେ? 6% ବା 6 ଶତକଡ଼ା ଦିଆଯାଇଛି। ତାହେଲେ ସୁଧ କିପରି ବାହାରିବ? ପୂର୍ବରୁ ଜାଣିଛ ତୁମେ ସୂତ୍ର, PTR by 100 is equal to P ହେଲା କେତେ? 1000 ଟଙ୍କା ଗୁଣନ ଟି ହେଲା କେତେ? ଏକ ମାସ ବା ଏକ ବିଭକ୍ତ 12 ମାସ ଗୁଣନ ଆର ହେଲା କେତେ? 6 ଶତକଡ଼ା। ପିଟିଆର ବାଇ 100 ବିଭକ୍ତ 100। ତାହେଲେ ଲକ୍ଷ୍ୟ କର, ଏଠାରେ 1000 ଗୁଣନ 1 ଗୁଣନ 6 ବିଭକ୍ତ 100 ଗୁଣନ 12। କାରଣ 12ଟା ଯୋଉ ହର ହେଇଥିଲା, ତାକୁ 100 ପାଖକୁ ନେଇ ଆସିଲି, ବିଭକ୍ତ କରିଦେଲି। ଏକ ବିଭକ୍ତ 12ଟା 1 ରହିଲା ଖାଲି ଉପରେ, 12 ତଳକୁ ପଳେଇ ଆସିଲା, ଏକା କଥା। ତେଣୁ 1000 ଗୁଣନ 1 ଗୁଣନ 6 ବିଭକ୍ତ 100 ଗୁଣନ 12। ତାହେଲେ ଆଉ କାଟିଦବା। ଏଠି ଦିଟା ଶୂନ 1000 କାଟିଦିଅ, 100ରେ ଦିଟା ଶୂନ କାଟିଦିଅ। ଏଠି ରହିଲା 10, ଦୁଇ ପଞ୍ଚା 10, 212। ତାହେଲେ ଛଅକୁ ଛଅରେ କାଟିଦିଅ, ଆଉ କିଏ ରହିଲା? ପାଞ୍ଚ କେ ପାଞ୍ଚ, 5 ଟଙ୍କା। ତାହେଲେ ଅତଏବ ସେ ଜୁନ ମାସରେ 5 ଟଙ୍କା ସୁଧ ପାଇବେ। ତାର ବି ଦେଖ, 4 ନମ୍ବର ବି ଅଛି, ଅରୁଣର ସଞ୍ଚୟ ବ୍ୟାଙ୍କ ଆକାଉଣ୍ଟରେ ଅଗଷ୍ଟ ମାସ ପାଇଁ ସର୍ବନିମ୍ନ ଅବଶେଷ 5010 ଟଙ୍କା ଥିଲା। ମାତ୍ର ଅରୁଣ ଅଗଷ୍ଟ ମାସ 30 ତାରିଖ ଦିନ ଆକାଉଣ୍ଟ ବନ୍ଦ ପାଇଁ ଦରଖାସ୍ତ କଲା। ତେବେ ଅରୁଣ ଅଗଷ୍ଟ ମାସ ପାଇଁ କେତେ ଟଙ୍କା ଉପରେ ସୁଧ ପାଇବ? କାରଣ ସୁଧ ପାଇବ ନାହିଁ। କଣ ପାଇଁ ସୁଧ ପାଇବ ନାହିଁ? କାରଣ ଯେଉଁ ମାସରେ ବର୍ତ୍ତମାନ ଆଲୋଚନା କଲେ, ଯେଉଁ ମାସରେ ରଦ୍ଦ କରିବ ବା ବନ୍ଦ କରିବାକୁ ଚାହିଁବ ଆକାଉଣ୍ଟଟି, ସେ ମାସର ସୁଧ ବ୍ୟାଙ୍କରେ ଦିଆଯାଏ ନାହିଁ। ତୁମେ ଏହିପରି ଭାବରେ ଲେଖିବ, ଅରୁଣ ଅଗଷ୍ଟ ମାସ ପାଇଁ କୌଣସି ସୁଧ ପାଇବ ନାହିଁ, କାରଣ ଯେଉଁ ମାସରେ ଆକାଉଣ୍ଟ ରଦ୍ଦ ହୁଏ, ସେ ମାସରେ କୌଣସି ସୁଧ ଦିଆଯାଏ ନାହିଁ। ଯେଉଁ ମାସରେ ତୁମେ ଆପ୍ଲିକେସନ ଦେଲ ଯେ ତୁମ ଆକାଉଣ୍ଟକୁ ବନ୍ଦ କରିବା ପାଇଁ, ସେ ମାସରେ ବ୍ୟାଙ୍କ କେବେ ସୁଧ ଦେବ ନାହିଁ। ମନେ ହେଲା କି ପିଲାମାନେ? ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଭଲ ଭାବରେ ଭିଡ଼ିଓଟିକୁ ବୁଝିବ। କାରଣ ବ୍ୟାଙ୍କିଂ ତୁମର ଫ୍ୟୁଚରରେ ନିହାତି ଦରକାର। ବା ବ୍ୟାଙ୍କରେ ତୁମେ ଯୋଉ ବର୍ତ୍ତମାନ ସରକାରଙ୍କ ବ୍ୟବସ୍ଥା ଅନୁସାରେ ସାଇକେଲ, ଡ୍ରେସ୍, ପୋଷାକ ସବୁ ମିଳୁଛି, ବ୍ୟାଙ୍କରେ ଆକାଉଣ୍ଟ କାଢ଼ିବା ପାଇଁ ପିଲାମାନଙ୍କ ପାଇଁ ବି ସେ ବ୍ୟବସ୍ଥା କରାଯାଇଛି। ତେଣୁକରି ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ କରିବାକୁ ଭୁଲିବନି। ସବସ୍କ୍ରାଇବ କଲା ପରେ ବେଲ୍ ଆଇକନକୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ନୋଟିଫିକେସନ ପାଇପାରିବ। ପରବର୍ତ୍ତୀ ଭିଡ଼ିଓରେ ଆମେ 5 ନମ୍ବର ପାଖରୁ ଆରମ୍ଭ କରିବା। ରହୁଛି, ଜୟ ଜଗନ୍ନାଥ। Yeah.